ଜୟ ଗୁରୁଦେବ। ଚେତ ଦର୍ପଣ ମାର୍ଜନମ, ଏହି ଶବ୍ଦକୁ ବୁଝେଇବାକୁ ଯାଇ ସଦ୍ଗୁରୁଦେବ କହିଲେ ଯେ ଦର୍ପଣ ବା ଆଇନାରେ ଯଦି ଧୂଳି ବସି ଯାଇଥାଏ, ତାହେଲେ ସେଥିରେ ମୁହଁ ଦେଖାଯାଏନି। ସେମିତି ଯଦି ଆମ ଚେତନାରେ ମଇଳା ବସି ଯାଇଥିବ, ତାହେଲେ ଭଗବତ ତତ୍ତ୍ୱ ବୁଝି ହୁଏନି। କେତେ ସୁନ୍ଦର କଥା! ଏଇ ଚେତନାର ମଇଳାକୁ କେବଳ ଗୁରୁଦେବ ହିଁ ମାର୍ଜିତ କରିଥାନ୍ତି। ଯଦି ଚେତନାକୁ ମାର୍ଜନା କରାଯାଏ, ତାହେଲେ ଭଗବତ ତତ୍ତ୍ୱ ସବୁତକ ଜଳ ଜଳ କରି ଦେଖାଯାଏ। ଏଣୁକରି ସଦ୍ଗୁରୁ ନହେଲେ ଏଇ ଚେତନାକୁ ମାର୍ଜନ କରିବା କାହା ଦ୍ୱାରା ସମ୍ଭବ ନୁହେଁ। ଏଣୁ ସଦ୍ଗୁରୁ ଚରଣ ଆଶ୍ରୟୀ ହୁଅନ୍ତୁ ଏବଂ ଜୀବନକୁ ସାଫଲ୍ୟ କରନ୍ତୁ। ଜୟ ଶ୍ରୀ ରାଧେ।